आवाज है दिथर ମାନେ ଭାଇ ଏକ୍ସପେରିମେଣ୍ଟଟା ଆମର ଏଇଟା ଯେ ଆମେ ଗୋଟେ ମନ୍ତ୍ର ପଢ଼ିବା, ସେ ମନ୍ତ୍ରରେ ଯଦି ବି କ୍ୟାଣ୍ଡେଲ ଲିଭିଲା ତ ଏଠି ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ସୁନ୍ଦରୀ ଛକ ପାଖରେ ଠିଆ ହେଇଛି। କ୍ୟାମେରା ଟିକେ ବୁଲେଇ ଦେ। ଆମେ କିଏ କିଏ ଅଛନ୍ତି ଦେଖିନିଅ। ବବଲାଇ, ମୁଁ, ଆକ୍ତାବ ଆପଣମାନେ ଚିହ୍ନି ପାରୁଥିବେ, ଇଏ ହେଲା ଗେଣ୍ଟୁ। ତ ଆମେ ଟିମ୍ ପିଲା ସବୁ ମଜୁଦ ଅଛନ୍ତି, ଆଉ କ୍ୟାମେରାମ୍ୟାନ୍ ହେଲା ଆମର ଲବଲୁ ରହିଛି। ତ ବର୍ତ୍ତମାନ ଆମେ ସେ ଜାଗାକୁ ଏକ୍ସପ୍ଲୋର ପୁଣି କରିବାକୁ ପଳେଇ ଆସିଛୁ। ତ ଆରଥର କିଛିଟା କ୍ଲିକ୍ ପାଇଥିଲୁ, କିନ୍ତୁ ଏବେ ପୁରା ତାକୁ ପୁରା ଅଲଗା ପ୍ରକାର ଏକ୍ସପେରିମେଣ୍ଟ ହବ। ତ ବବଲାଇ କହିବୁ କୁହ। तो जेहेतु भाई मैंने सब जाइए सान भाई मैंने काल जाइए सब एक्सप्लोर करते हेटी तो सी मत कहले कि आसिक भाई एरको एरको जिनस अच्छी आम काली देखते छाई भाई अच्छी बोली मुझे हूँ चलो आज ताने आउ थे जावा हेटी तो आज से आम कि बड़ नुआ एक्सपेरिमेंट गोटे किसी करिया। तो जेहेतु आम आने मोहम्बती आने आ लेंबू आने सी रही भी एक्सपेरिमेंट करिया। ଆଉ ଯାହା ଯାହା ଏକ୍ସପେରିମେଣ୍ଟ କରିବା ଆପଣ ଭିଡିଓ ଦେଖନ୍ତୁ, ପୁରା ଭିଡିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦଉଛନ୍ତି ଟାଇମ କେତେଟା ହେଲା ଦେଖେଇବେ। ଟାଇମ କେତେଟା ହେଲା ମୋବାଇଲରେ ମୁଁ ଦେଖୁଛି। ତ ଭାଇ ମାନେ ଟାଇମ ଦେଖିପାରୁଥିବେ 12:05 ହେଲା। ବାହାରି ଯାଉଛନ୍ତି ସୁନ୍ଦରୀ ସ୍କୁଲ ଆଡୁ। ତ ସୁନ୍ଦରୀ ସ୍କୁଲ ଆଡକୁ ପହଞ୍ଚି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ସେମାନେ ଆମେ ସେଇ ଲୋକେସନରେ ପହଞ୍ଚି ଯାଇଛେ। ଆମ ଲୋକେସନ ତ ବର୍ତ୍ତମାନ ସେମାନେ ଭିତରକୁ ଯିବେ। ତ ଚାଲ ଭାଇ କେମିତି ଡିଆଁ ମାରିକି ପଶା ହଉଛି ଦେଖ। ପୁରା ଆରଥରିକା ଭଳିଆ ଭାଇ ଡିଆଁ ମାରିକି ପଶା ହଉଛି। ତ ଭାଇ ମାନେ ବର୍ତ୍ତମାନ ଟାଇମଟା ଆସିକି କେତେଟା ହେଇଛି ଦେଖନ୍ତୁ। ଆମେ 12:30 ବେଳୁ ବାହାରିଛେ। ତ ବର୍ତ୍ତମାନ ଟାଇମ ଆସିକି ଦେଖ 1:13। ତ ବର୍ତ୍ତମାନ ଆମେ ଯିବା ସେ ଉପରକୁ ଆଗେ। ନା ନା ବର୍ତ୍ତମାନ ଆମେ ଯିବା ପଛ ବାରିଅଙ୍କା ବୁଲି ଆସିବା। ଆগে ସବୁ ଏଗୁଡା ରାଉଣ୍ଡ ମାରି ସାରିବା, ତାପରେ ଯିବା ଆମ ମେନ୍ କାମ କରିବା। ତାପରେ ଏଇ ସିଡି ପାଖରେ ବସିଲେ ଭଲ ହବ। ଏଇ ଯେ ତମେ ଡାକିବ ସେଇଠି ବସିଲେ ଠିକ ହବ। ସେଇଠି ସେଇଠି ଦେଖି ଭିତ ଲାଗୁ ପଡିବ। କବୁତର ବୁଗାया ଦେଖିନ ଭାଇନା ବର୍ତ୍ତମାନ ପଛ ବାଡ଼ିକି ଆମେ ଯିବା ଉଠୁନି। ଡରିଆରେ କିଛି ନାହିଁ। ଆସ ଦେଖାଯିବ ଲାଇଟ୍ ପକେଇ ଫାଇନାଲି ସେମାନେ ପଛ ବାହାରି ଅଛି। ପଛ କେମିତି ଏମିତି ଏଇଟା ହେଲା ଆମର ଏଇଟା ଆମର ପୁରୁଣା ଗଢିଆ ପଡୁଛି ସୁନ୍ଦରୀ ଏଇଟା ଗୋଟେ ପୁରୁଣା ଗଡିଆ ପଡୁଛି ସୁନ୍ଦରୀ ସ୍କୁଲରେ। ତ ଫାଇନାଲି ଏଇଟା ରହିଲା କିସ ଗଛ ଭାଇ? ଏଇଟା ରହିଲା ଆମର ଅଷ୍ଟ ଗଛ ନା ଏଇଟା ବର ଗଛ? ଆମର ହଳଦିଆ ହଳଦିଆ ଫଳ ହୁଏ ଏଇଟା। ପଛବାରି ଏକ୍ସପ୍ଲୋର କରି ତାପରେ ଯିବା ଆମ ମେନ୍ କାମ ଷ୍ଟାର୍ଟ କରିବା ଆଉ। ଏଇଟା ଆମର ପୁରୁଣା ଗଡିଆ ପଡୁଛି। ଏଇଟା ସେରକୁ ହେଇକି ବହୁତ ପୁରୁଣା ହେଇଯିବ ଏଇ ଗଡିଆଟା। ଏଇଟା ବହୁତ ଆମେ ଯେତେବେଳେ ମାନେ 2010-11 ଉଲଟା ତ ଭାଇ ମାଣ୍ଡିଲ ଝିଅଟା ଏଇଠି ଫାସି ଦେଇକି ମରିଥିଲା ନା ଦୌଡ଼ିର। ଭାଇ ଏଇ ଜାଗାରେ ଗୋଟେ ଝିଅ ଫାସି ଦେଇକି ମରିଥିଲା। ସେଠି ଗେଟ୍ ବନ୍ଦ ଅଛି। ମାନେ ସେପଟେ ଗେଟ୍ ଟା କଣ ବନ୍ଦ ଅଛି। ଏଇଟା ଭାଇ ନୂଆ ଲାଟ୍ରିନ୍ ତିଆରି ହେଇଛି। ଅଳିଆ ପକେଇବ ଏଇଠି। ଏଠି ସବୁ ଅଳିଆ କୁଣ୍ଡ ରହିଯାଇଛି ତିନିଟା ଆଉ। ମଶାଣିଟା ଆଗରେ ଥିବ। ସେଠି ଗୋଟେ ମଶାଣି ଅଛି ଆଗରୁ। ତ ଭାଇ ମାନେ ଆଗରୁ ଗୋଟେ ମଶାଣି ଅଛି ସେଇପଟେ। ସେପଟେ ଗୋଟେ ଅଛି ଦିଦିଟା ମଶାଣି ଅଛି। ସେଇପଟେ ଘୁରିଲା ପରେ ତାପରେ ଯାଇକି ଆମେ ଯୋଉ କାମରେ ଆସିଲେ ସେ କାମଟା ଆରମ୍ଭ କରିବା ଆଉ। ସ୍କୁଲ ଚାରିପଟେ ତ ଘୁରି ପାରିଲେନି, ଏଇ ସାଇଡଟା ଘୁରିଛି ଆଉ ସେ ସାଇଡକୁ ଯିବା। ତାପରେ ଯାଇକି ଆମ ମେନ୍ ଯୋଉ ରିସୋର୍ସଟା ଆମେ କରିବା ପାଇଁ ଏକ୍ସପେରିମେଣ୍ଟଟା ଆମେ କରିବା ପାଇଁ ଚାହୁଁଛେ ସେଟାକୁ କରିବା ଆଉ। ଏକ୍ସପେରିମେଣ୍ଟଟା ତ ନୂଆ ଏକ୍ସପେରିମେଣ୍ଟ କେହି କରିନାହାନ୍ତି। କରିଥିବେ ଅବଶ୍ୟ ଆମ ପାଖକୁ ସେ ଭିଡ଼ିଓ ଆସିନି।
କିନ୍ତୁ ଆମେ ଏବେ ସେଇ ଏକ୍ସପେରିମେଣ୍ଟଟା କରିବାକୁ ଯାଉଛୁ। ସେପଟେ ଚାଲ ଖସରା ଆଡକୁ ସେ ଖସରା ସେକଡ ଏଇଟା କି ସେଟା ସେକଡ ଦେଇକି ସେକଡ ଦେଇକି ଏଇକଡ ଦେଇକି ପଳେଇବା। ଫାଇନାଲି ଆସ ଆମେ ଯେ କାମ ନାଗି ଆସିଛେ ସେ କାମ ଷ୍ଟାର୍ଟ କରିବା ବର୍ତ୍ତମାନ। ଆଉ ଟିକେ ଘୁରିବା ସେ ପଥର ମାନେ ଦିନ ରାସ୍ତା ଯଦି ଦେଖୁଥାନ୍ତେ ମାନେ ଦିନର କେତେ ଛୁଆ ମାନେ ପାଠ ପଢୁଛନ୍ତି ଆଉ ବହୁତ ଛୁଆ ବି ଆସନ୍ତି ଦିନରେ କିନ୍ତୁ ରାତିରେ ସ୍କୁଲ ପାଖରେ କିଏ ବି କିଛି ଏଠି ଆଗରୁ ପୋଲିଓ ମୋଲିଓ ଦିଆ ହଉଛି ନା ଏଇ ଫୁଲରା ଏଇଟା ଏବେ ବନ୍ଦ ହେଇକି ପଡିଛି। ମେଢ ଫେଢ ପଡୁଛି ଆଉ ଆ ଭିତରେ ପାଖକୁ ଦେଖ ରେଗୁଲେଟର ରୁମ୍ ସେପଟରେ ରହିଲା ଗୋଟେ ଲାଟିନ୍ ଏଇପଟେ ରହିଛି ଆଉ ଗୋଟେ ଲାଟିନ୍। ଏଇଟା ରହିଗଲା ଆମର ଗୋଟେ ବାଥରୁମ୍ ଆଉ ଇଏ ରହିଲା ଆମର ପୁରୁଣା ବାଥରୁମ୍। ଦେଖିକି ଆସିବା ନାହିଁ ମାନେ ଏତେଟା କିଛି ଏତେବେଳେ କିଛି କିଛି ଜଣା ପଡିନାହିଁ। ଚାଲ ଆମ ଉପରକୁ ଗଲେ ଜଣା ପଡିବ ମାନେ ଆମ ଯୋଉ ଇଏ ପାଇଁ ଆସିଛେ ସେଇ ଇଏଟା ଷ୍ଟାର୍ଟ କଲେ କିଛି ଜଣା ପଡିବ ଆଉ। ଆମେ ଉପରକୁ ଯାଉଛନ୍ତି। ବର୍ତ୍ତମାନ ଆମେ ଉପରକୁ ଯାଉଛେ। କୁକୁର ଆସିକି ରେଡି ହେଇଯାଇଛି। ଭାଇ ଆମେ ସେଦିନ ଭାଇ ଏଇଠି ଦେଖିଥିଲେ ଭାଇ ସେଇଠି ଯୋଉ ଭାଇ ସେ ଯେ ତାଲା ପଡିଛି ସେ ଗେଟ୍ ପାଖରୁ ସେଇଠି ଦେଖିଥିଲେ ଭାଇ ଦୌଡ଼ିକି ଗଲା। ଉଠ ସେ ବାହାରିଯିବ। ବର୍ତ୍ତମାନ ଷ୍ଟାର୍ଟ କରିବା। ଉପରକୁ ଦେଖେଇଲେ ଉପରକୁ ଦେଖେଇଲେ ଗଛ ଫଛ ଦେଖ କାହା ପାଖରେ କିଛି ଅଛି ଏଇଠି ବସିବା କୋଉଠି ବସିବା ଜାଗା ଦେଇକି ବସିବା ସକାଳେ ଏଇଠି ବସିବା ଏଇପଟୁ ପଳେଇ ଆସୁନ। ଏଇ ସଫା ଅଛି ଭାଇ ଏଇପଟୁ ପଳେଇବା। ଏଇଠି ବସିଲେ ସବୁ ଇଏ ହଉ ଦେଖା ହଉ। ହଁ ଦେଖା ହଉ ମାନେ ଏଠି ବି ଟିକେ ଆଖପାଖର ଘର ଅଛି କି ସେ ଘର ଭାଇ କେହି କେହି ଯିବା ଆସିବା କରନ୍ତିନି ରାତିରେ ଆଉ। ଏଇଠି ବସ ଆଉ ଆସ ଭାଇ। ଆବାଜ ହେଲା କିଏ ଅଛନ୍ତି? ରାତିରେ ରହିବ କି? ସେଇ କଥା ମୁଁ କହୁଛି ଠିକ ହେଇଗଲା ଆମ ସିନ୍ଦୁର ପାଖକୁ ଟିକେ ଭିଡ଼ ଟିକେ ପକେଇଲେ ଏକ୍ସପେରିମେଣ୍ଟଟା ଆମର ଏଇଟା ଯେ ଆମେ ଗୋଟେ ମନ୍ତ୍ର ପଢ଼ିବା ସେ ମନ୍ତ୍ରରେ ଯଦି ବି କ୍ୟାଣ୍ଡେଲ ଲିଭିଲା ତ ଏଠି ସତରେ ଭାଇ ଅଛି କିଛି ଶକ୍ତି ଅଛି କିଛି ଶକ୍ତି ଅଛି ଆଉ। ହେଇଛି ଲଗା।
କୁକୁର ଫୁକୁର ଭୁକିଲେଣି। ଆ ଭିତରୁ ଭାଇ ପଶିଆ ନା। ନା ନା ଭାଇ ଆମେ ଠିକ ବାହାରିବା ଟାଇମରେ ଭାଇ କିଛି ହିଣ୍ଟ ଦଉଛୁ। ଭାଇ ଚୁପ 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 ଆଉ ଥରେ ଯିବା ଭିତରକୁ ଯିବା। ଭାଇ ଚୁପ ଚୁପ ଭାଇ ଚୁପ ଚୁପ ଧୀରେ ଆସ। ସେଇଆଡକୁ ଯିବା ଚାଲ ଆଉଥରେ। ତ ଆମେ ଦେଖିପାରୁଛୁ ତଳକୁ ଓହ୍ଲେଇ ଯାଇଛି। ଯେହେତୁ ଆମେ ଉପରେ ଥିଲେ ଏକ୍ସପେରିମେଣ୍ଟ କରୁଥିଲେ ତ କିଛି ଆମକୁ ହିଣ୍ଟ ନ ମିଳୁଥିବାରୁ ଆମେ ପଳେଇବୁ ଯେହେତୁ ଆମେ ତଳକୁ ପଳେଇ ଆଇଲେଣି ଆମେ ପୁଣି ପଳେଇବା। କିଛି ଭାଇ ହିଣ୍ଟ ମିଳିଲା ସିଆଡକୁ ଯିବା ନା ଆଉଥରେ? ଆଉ ଥରେ କହିଦଉଛେ ଯଦି ବି କେହି ଏଠି କିଛି ଅଛ କି ଶକ୍ତି କି ଯାହା ବି ହଉ ଏକ୍ସେସ ତ ଆମକୁ କିଛି ହିଣ୍ଟ ଦିଅ। ହୁଁ ତ କିଛି ହିଣ୍ଟ ମିଳୁନାହିଁ ଆମକୁ ସେଇଥିପାଇଁ ଆମେ ପଳେଇବୁ ଯାଉଛନ୍ତି ଭାବିବା ଭାବୁଛନ୍ତି ପଳେଇବା ଘରକୁ। ଟାଇମ ଆସିକି ଭାଇ କେତେଟା ହେଲି ଦେଖିଦିଅ। ଟାଇମ ହେଇଗଲାଣି ଦେଖିପାରୁଥିବେ ଆପଣ 1:30 ମଧ୍ୟରେ ହେଇଯାଇଥିବ। 1:43। ତ ସାନ ଭାଇ ମାନଙ୍କ କହିବା ହିସାବରେ ଏଠି କଣ ଦେଖିଥିଲେ ଛାଇ ମାଇ ଦେଖିଥିଲେ ବୋଲି ଆସିଥିଲେ। ଆପଣ ପାର୍ଟ 1ରେ ଆମ ଚ୍ୟାନେଲରେ ଅଛି ପାର୍ଟ 1ରେ ଯାଇକି ଦେଖିପାରିବେ। ତ କଣ ଦେଖିଥିଲେ ବୋଲି ମୁଁ ନିଜେ ଆସିଥିଲି ଏକ୍ସପ୍ଲୋର କରିବା ନେଇକି। ତ କିନ୍ତୁ କାହିଁ ସେମିତି କିଛି ହିଣ୍ଟ ମିଳିଲାନି ସେମିତି କିଛି। ତ ଦେଖିପାରୁଥିବେ ସେଇ ଜାଗା ସୁନ୍ଦୁରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇଂରେଜ କାଳର ମାନେ ସେଇ ଜାଗା 1936 ମସିହାର ସେଇ ସ୍କୁଲ ସ୍ଥାପିତ। ସେଇ ଇଏ ଆମେ ଯେହେତୁ କିଛି ପାଇଲେନି ଆଉ ନିରାଶ ହେଇକି ଯାଉଛେ ପଳେଇବା ଆମେ ପୁଣି। ଆମେ ଏଇ ଆମ ଏଇଟା ରାସ୍ତା ଆମ ଘରକୁ ଯିବା ପାଇଁ ରାସ୍ତା ଏଇବାଟେ ଚାଲିଲେ ଆମେ ତ ବର୍ତ୍ତମାନ ସମୟରେ ଆମେ ନିରାଶ ହେଇ ଘରକୁ ଫେରୁଛୁ ଭାଇ ମାନେ। ତ ଚେଷ୍ଟା କରିବା। ଏଠୁ ତ କିଛି ଆମେ ସେମିତି ହିଣ୍ଟ ପାଇଲୁନି ଯେମିତି ଫାଷ୍ଟ ବ୍ଲଗରେ କିଛି ହିଣ୍ଟ ପାଇଥିଲୁ କିନ୍ତୁ ଡରିକି ଆଉ ଯାଇନଥିଲୁ। ସେଥିପାଇଁ ଜଣେ ଆମ ବଡ଼ ଭାଇକି ନେଇ ଆସିଥିଲୁ। ତ ସିଏ ବି କିଛି ମନ୍ତ୍ର ଫନ୍ତ୍ର ଜାଣିଛନ୍ତି ଯେ ଯୋଉ ଦ୍ଵାରା ଭୂତ କି ଯୋଉ ବି ଶକ୍ତି ଥାଏ ସିଏ ଆସିପାରିଥାନ୍ତେ। ତ ଏଠି କିଛି ହିଣ୍ଟ ପାଇଲୁନି ପାର୍ଟ 2ରେ। ଯୋଉମାନେ ଆମ ଚ୍ୟାନେଲରେ ସବୁ ନୂଆ ଅଛନ୍ତି ତ ଗୋଟେ ଲାଇକ୍ ସବସ୍କ୍ରାଇବ ନିହାତି କରିବା ଆଉ ଏମିତି ଆପଣ ଆମକୁ ସପୋର୍ଟ କରୁଥିବେ।